ଏଭ୍ରିୱାନ୍, ଚାଲନ୍ତୁ ଆଜି ଯିବା ୱାଣ୍ଡର ୱାର୍ଲଡ ୱାଟର ପାର୍କ, ଯୋଉଟାକି ପୁରୀରେ ଅଛି। ପାର୍କର ଠିକ୍ ସାମ୍ନାରେ ହିଁ ଗାଡ଼ି ପାର୍କିଂ ପାଇଁ ଜାଗା ଅଛି। ଆମେ ଏଠି ଗାଡ଼ି ପାର୍କ କରିକି ଚାଲିଲୁ ଭିତରକୁ। ଏଇ ପାର୍କର ସାମ୍ନାରେ ଫଟୋସୁଟ୍ ବି ଟିକେ କରିଦେଲୁ। ଦେନ୍ ଆମେ ଫାର୍ଷ୍ଟ ଗଲୁ ରାଇଟ୍ ପଟ ସାଇଡ୍କୁ, ତ ସେଠି ବୁଝିଲୁ କି ଭିଆଇପି ଟିକେଟ୍ ଏଠି ହଉନି, ନର୍ମାଲ ଟିକେଟ୍ ହଉଛି। ତ ଆମେ ପୁଣି ଲେଫ୍ଟ ପଟ ସାଇଡ୍କୁ ଗଲୁ, ଯୋଉଥିରେ କି ଭିଆଇପି ଟିକେଟ୍ ହଉଥିଲା। ନର୍ମାଲ ଟିକେଟ୍ ଆଉ ଭିଆଇପି ଟିକେଟ୍ର ଡିଫରେନ୍ସ ହେଲା କି 100 ଟଙ୍କା ମାତ୍ର, ଯୋଉଥିରେ କି ଭିଆଇପି ଟିକେଟ୍ରେ ବୁଫେ ମିଳୁଛି ଆଉ ନର୍ମାଲ ଟିକେଟ୍ରେ ସିଙ୍ଗଲ ଟାଇମ୍ ପ୍ଲେଟ୍ ମିଳୁଛି। ଏଇଟା ଆମର ବିଲ୍ ଥିଲା। 2 ଜଣ ଯାକୁ ଆମକୁ ପଡ଼ିଲା 1398 ଟଙ୍କା। ଦେନ୍ ଆମେ ଏଠି ଗଲୁ, ଗୋଟେ ବ୍ୟାଣ୍ଡ ଲଗେଇଦେଲେ ହାତରେ, ଯୋଉଟାକି ୱାଟର ପ୍ରୁଫ୍ ଥିଲା। ତ ଏଇଠି ଲକର ରୁମ୍ରେ ଲକ୍ କରିକି ଗଲୁ। ଗୋଟେ ମ୍ୟାଗ୍ନେଟିକ୍ ଲକରର ରିଙ୍ଗ ଦେଇଥିଲେ, ଯୋଉଟାକି ଆମେ ହାତରେ ଲଗେଇଥିଲୁ। ତାପରେ ଚାଲିଲୁ ଭିତରକୁ। ତ ଏଇଠି ଦେଇଥିଲେ welcome drink, ଯୋଉଟାକି ୱାଟରମେଲନର ଜୁସ୍ ଥିଲା। ଟେଷ୍ଟ ବି ଠିକ୍ ଠାକ୍ ଥିଲା। ତ ଆମେ ଏଇଠି ଏନ୍ଜୟ କରିକି ପିଇ ସାରିଲା ପରେ ଚାଲିଲୁ ଭିତରକୁ। ୱାଟର ପାର୍କଟା ବହୁତ ବଡ଼ ଥିଲା। ପୁରୀରେ ବହୁତ ସାରା ୱାଟର ପାର୍କ ଅଛି, କିନ୍ତୁ ଏ ୱାଣ୍ଡର ୱାର୍ଲଡ ୱାଟର ପାର୍କଟା ଟିକେ ବଡ଼ ଅଛି। ଆପଣମାନେ ଯଦି ପୁରୀ ଆସୁଛନ୍ତି, ତ ୱାଟର ପାର୍କକୁ ନିହାତି ଯିବେ। ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ ବି ଗୋଟେ ଅଛି ମେରାଇନ୍ ଡ୍ରାଇଭ୍ ରୋଡ୍ ପଟେ, ଯୋଉ କୋଣାର୍କ ଯିବା ରାସ୍ତାରେ। ତ ତାଠୁ ଟିକେ ଏଇଟା ବଡ଼ ଅଛି। ତ ଆପଣ ଏଇଠି ଯାଇପାରିବେ। ଆଉ ଯୋଉମାନେ ୱାଟର ପାର୍କ ଅଲରେଡ଼ି ଯାଇଛନ୍ତି, ଭିଡ଼ିଓଟା ମେ ବି ସ୍କିପ୍ କରିପାରିବେ। କିନ୍ତୁ ଯୋଉମାନେ ଯିବାକୁ ପ୍ଲାନିଂ କରିଛନ୍ତି, ତ ନିହାତି ଏଇ ଭିଡ଼ିଓଟା ଦେଖିକି ଯିବେ। ମୁଁ ବି ଯିବା ପୂର୍ବରୁ ଟିକେ ଭିଡ଼ିଓଟା ଦେଖିକି ଓଭରାଲ୍ ଆଇଡ଼ିଆ ନେଇଯାଇଥିଲି, କାହିଁକି ନା ବହୁତ ସାରା ଲୋକ ଥିବେ। ପାଖାପାଖି ଆମେ ଗଲା ଦିନ ତ 10,000ରୁ ଅଧିକ ଲୋକ ଥିଲେ। ତ ଯିବା ପୂର୍ବରୁ ଟିକେ ଚେକ୍ କରିକି ପଳେଇବେ। ତ ଲଞ୍ଚରେ ଏଇଗୁଡ଼ାକ ବହୁତ ସାରା ଆଇଟମ୍ ଥିଲା। ମୁଁ କିନ୍ତୁ ବସ୍ ଖାଲି ବିରିୟାନୀ ଆଣିଥିଲି। ଆଉ କିଛି ଖାଇବା ପାଇଁ ଇଚ୍ଛା ହଉନଥିଲା, କାହିଁକି ନା ଓଦା ଥିଲା ବଡି। ତାପରେ ପୁଣି ଆମେ ଖାଇସାରିକି ପୁଣି ପାର୍କ ଭିତରକୁ ଗଲୁ। ବହୁତ ସାରା ଏନ୍ଜୟ କଲୁ। ହଁ, ଦେଖିକି ଏନ୍ଜୟ କରିବେ, କାହିଁକି ନା କାନ ଭିତରେ ପାଣି ପଶିଯାଉଛି। ହଁ, ସରି ଫର୍ my voice, କାହିଁକି ନା ମତେ ବହୁତ ଜୋରେ ଥଣ୍ଡା ହେଇଛି ଏଇ ୱାଟର ପାର୍କରେ ଡୁବି ଡୁବିକି। ହଁ, ଏଇଠି ଗୋଟେ ଡେଞ୍ଜରସ୍ ବାଲା ସ୍ପୋର୍ଟସ ଥିଲା, ଯୋଉଟାକି ପୁରା ତିନି ଚାରି ମହଲା ଉପରକୁ ଉଠେଇଦେବେ ଆଉ ଠେଲିଦେବେ ପୁରା। ଏଇଟାରେ ମୋର କାନ ଭିତରେ ପାଣି ପଶି ଯାଇଥିଲା। ତାପରେ ପୁଣି ଆମେ ଏନ୍ଜୟ କଲୁ। ଏଇ ଭିଡ଼ିଓଟା ଓଭରାଲ୍ ଟିକେ ଆଇଡ଼ିଆ ଅଛି ଯେ ୱାଟର ପାର୍କ କୋଉଠି କେମିତି ଅଛି। ଆକ୍ଚୁଆଲି ବହୁତ ବଡ଼ ଜାଗାଟା। ଆପଣମାନେ ଗଲେ 5-6 ଘଣ୍ଟା ଟାଇମ୍ ନେଇକି ଯାଆନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ତାପରେ ଗୋଟେ ଜାଗାରେ ରସିଆନ୍ସ ଗର୍ଲସ ଆଉ ନର୍ମାଲ ଗର୍ଲସ ମାନେ ଡ୍ୟାନ୍ସ କରୁଥାନ୍ତି ମେଲୋଡି ଟାଇପ୍ର। ତ ସେଇଠିକି ଆପଣ ଯାଇପାରିବେ ଆଉ ଏନ୍ଜୟ କରିପାରିବେ, ଡ୍ୟାନ୍ସ ବି କରିପାରିବେ। ଆକ୍ଚୁଆଲି ଏଇପଟ ସାଇଡ଼ରେ ଟିକେ ବେଶୀ ଭିଡ଼ ଥିଲା, କାହିଁକି ନା ଏଠି ମେଲୋଡି ଚାଲିଥିଲା। ତ ଆମେମାନେ ବି ତା ଭିତରେ ଟିକେ ଫଟୋ ସୁଟ୍ସ କରିନେଲୁ। ହଁ, ସେଠି ଗୋଟେ ମୋବାଇଲ ରଖିବା ପାଇଁ ଗୋଟେ ପାଉଚ୍ ମିଳୁଛି। ସେଟା ଆପଣ କିଣିକି ନେବେ, 125 ରୁପିସ୍ ପଡ଼ୁଛି। ତ ସେଇଟା ୱାଟର ପ୍ରୁଫ୍ଟା, ମୋବାଇଲ ଖରାପ ହବନି। ଆଉ ଯେଉଁମାନେ ଆଇଫୋନ୍ ବି ନେଉଛନ୍ତି, କିଛି ସେମିତି ବି ପାଣିରେ ଡୁବେଇଲେ ଖରାପ ହବନି, କିନ୍ତୁ ଚାର୍ଜ ପୁରା ଫୁଲ୍ କରିକି ନେବେ। ଏଇଠି ଗୋଟେ ଡ୍ୟାନ୍ସ ଏରିଆ ଅଛି, ଯୋଉଟାକି ଉପରୁ ପାଣି ପଡୁଥିବ, ଆପଣ ଏନ୍ଜୟ କରିବେ।